महान और बुद्धिमान। ए विचक्षण अतिशय महान मने करियो स्थिर स्थिर मंत्री पदे अभिषिक्त करिबि ताहांकु तापरे पांडव को पुराइबि काल महाराज को जय हो। मामू क्षमा करो, मामू क्षमा करो, मोर सत अपराध न जाने स वंश को बंदी करी विलुप्त कले, ତେଣୁ ମନ ଦୁଃଖ ନକର ମାତୁଳ, ଜାଣିପାରିଲି ତୁମେ ବଡ଼ ଅଦ୍ଭୁତ କୌଶଳୀ, ସେହି କାରଣ ମନେ ସ୍ଥିର କଲି ମନ୍ତ୍ରୀ ପଦେ ଅଭିଷିକ୍ତ କରିବି ତୁମ୍ଭଙ୍କୁ। ନା ମହାରାଜ, ମୁଁ ପାରିବିନି ମହାରାଜ, ଏତେ ବଡ଼ ଦାୟିତ୍ୱ ମୋତେ ଦିଅନ୍ତୁ। ମାତୁଳ କରୁଛି ବିନତି, ସଦୟ ହୁଅ କୌରବଙ୍କ ଠାରେ, ଦେଇ ଆଶ୍ରୀପାଦ ପୁରୁକୂଳ ରଖ ଯଶକୁ, ଜଗତେ ହସ୍ତିରା ହସାଇ ଦିଅ ଏ ଭାରତ ବର୍ଷ। ତମେ ମନା କର ନାହିଁ ମାତୁଳ, ମନା କର ନାହିଁ, ନିଅ ତୁମେ ମନ୍ତ୍ରୀତ ପଦ, ଆଉ ତୁମ ମନ୍ତ୍ରୀ ପଦେ ଆବିଷିକ୍ତ କର ସକଳ ଆଦେଶ। ଆଜିଠାରୁ ଆପଣ ତମେ ଯାହା କହିବେ ତାହା ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ। ଏହା ହେଲା ମୋର ଅଟଳ ପ୍ରତିଜ୍ଞା। ଗ୍ରହଣ କର ମନ୍ତ୍ରୀତ୍ୱ ପଦ, ଜଗତେ ବିକାଶିତ କର, ସମ୍ଭାର ସେନ ରାଜାଙ୍କର ପ୍ରଦୀପ ଶିକ୍ଷା ପାଳନ କର, ଆଉ ବୁଦ୍ଧିର କୌଶଳ ହେ ପିତା ମହାବିଶ୍ୱ, ଆପଣ ତ ଜାଣିଛନ୍ତି ଜନ୍ମଦାତା ପିତା ଓ ଅନିଶ୍ଚତ ଭ୍ରାତାଙ୍କ ଚଳନ୍ତ ମରଣ ପୁଣି ଆପଣ କହୁଛନ୍ତି ମନ୍ତ୍ରୀ ପଦର ଅଭିଷିକ୍ତ ବାବାଇ, ଦେଖି ସେମାନଙ୍କର କଙ୍କାଳ ବାଳିକା ପଞ୍ଚ ଆତ୍ମା ମନବର ହୁଏ ତନ୍ନ ତନ୍ନ। ନିଷ୍ପତି ନେଇଛି ଏଇ ଜରାଜୀର୍ଣ୍ଣ ଶରୀରକୁ ଏ ପବିତ୍ର ଗଙ୍ଗା ନଦୀରେ ବିସର୍ଜନ କରିବେ। ତୁମେ ମନ୍ତ୍ରୀଙ୍କ ପଦ ରଖ ଯଶ ଗନ୍ଧର ବଂଶର ମାନ। ହଁ ବାବୁ, ନିଅ ତୁମେ ମନ୍ତ୍ରୀତ୍ୱ ପଦ। ମୁଁ ଯଦି ହସ୍ତିନା ଭୁବନର ଏତେ ବଡ଼ ହସ୍ତିନା ସାମ୍ରାଜ୍ୟର ମନ୍ତ୍ରୀ ପଦରେ ଅଭିଷିକ୍ତ ହୁଏ, ତାହେଲେ ଆପଣମାନେ ସମସ୍ତେ ଖୁସି ତ? ଓହୋ ଖୁସି, ଆମେ ସମସ୍ତେ।
ଭାଇ ଦୁଶାସନ ନେଇ ଆସ ପାଟ ଉନ୍ନତ ପଦେ ଅଭିଷିକ୍ତ କରାଓ ମତେ ଯାଅ ଭାଇ ଦୁଶାସନ ସହଜ ପରଦେଶୀ ସହଜ ପରଦେଶୀ ଦୁଃଖ ବୋଝେ ସହଜ ପରଦେଶୀ ଦୁଃଖ ବୋଝେ
কর্তব্য, কর্তব্যটা বন্ধ করে চলে যাও অন্তব্য। ମୋ ଭଣଜା ମାମାଶ୍ରୀ, ମୁଁ ଚାହେଁ ଦୁଶାସନ ହସ୍ତରୁ ନୁହେଁ ମୋ ଭଣଜା, ଆଉ ତା ହାତରେ ଚାହୁଁଛ ମାମାଶ୍ରୀ? ମୁଁ ଚାହେଁ ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ ହସ୍ତ ମନ୍ତ୍ରୀ ପଦରେ ଅଭିଷିକ୍ତ ହେବା ପାଇଁ। ମୋ ନିଜେ ହାତରେ ତୁମକୁ ମନ୍ତ୍ରୀ ତ ପଦ କରି ଆସ ବାବାଶ୍ରୀ। ଆସ ବାବାଶ୍ରୀ, ଆସ ସର୍ବେ ଭାତୃଗଣ। ବୋଧେ ଏଇ ଦୁନିଆରେ ତୋଠୁ ନିର୍ବୋଧ କେହି ନଥିବେ। ହେ ସ୍ୱର୍ଗୀୟ ପିତା, ଅନିଶ୍ଚତ ପ୍ରତାଗଣ, ତମେ ମାନେ ସମସ୍ତେ ସ୍ୱର୍ଗ ପରରେ ଥାଇ ମୋତେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ ପିତା ମାତୃଗଣ,
ମୁଁ ଶପଥ କରିଛି, ମୁଁ ଯେମିତି କରିଛି ଶପଥ, ଗୁରୁ ବଂଶକୁ କରିବି ବିଲୁପ୍ତ। ଶକୁନି ଅଟେ ୟାଦ ରଖ ଦୁର୍ଯ୍ୟୋଧନ, ତୁମ ୟାଦ ରଖ। ଶକୁନି ଶକୁନି ନାମ ହେ ମେରା। ପଛେ ପୁଅ।